ଏ ହେଉଛି ଆର୍ଯ୍ୟକନ୍ୟା ଗୁରୁକୁଳ। ଛାତ୍ରୀମାନଙ୍କ ପାଇଁ 1970 ମସିହାରେ ଖୋଲିଥିଲା ଏହି ଛାତ୍ରୀ ନିବାସ। ଏଠାରେ ଛାତ୍ରୀମାନଙ୍କୁ ପାଠ୍ୟପୁସ୍ତକ ଶିକ୍ଷା ସହ ନୈତିକ, ବୌଦ୍ଧିକ ଓ ଆଧ୍ୟାତ୍ମିକ ଭଳି ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଉଥିଲା। ସକାଳୁ ଛାତ୍ରୀମାନଙ୍କୁ ବେଦପାଠ ସହ ହୋମଯଜ୍ଞ ଆଦି ବିଷୟରେ ଶିକ୍ଷାଦାନ କରାଯାଉଥିଲା। ମାତ୍ର 2 ବର୍ଷ ତଳେ ଛାତ୍ରୀ ନିବାସକୁ ଉଠାଇ ଦିଆଗଲା, ଫଳରେ ଏଠାରେ ଛାତ୍ରୀମାନେ ନୈତିକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ସବୁ ଶିଖିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ମଧ୍ୟ ଆମ ଲାଇବ୍ରେରୀରେ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ପାଇଁ ବହୁତ ଗୁଡ଼ିଏ ବହି ଅଛି, ଯେମିତିକି ଜେନେରାଲ ନଲେଜ୍ ପାଇଁ GK ବହି ଆଉ ସାଇନ୍ସ ପାଇଁ ଅଛି। ଆଉ ଆମ ବିଜ୍ଞାନଗାରରେ ମଧ୍ୟ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଅଛି। ଆମ ବିଜ୍ଞାନ ସାର୍ ଆମକୁ ବହିରେ ଯାହା କ୍ଲାସ୍ରେ ପଢ଼ାନ୍ତି ତାହା ବିଜ୍ଞାନଗାରରେ ଆସିକରି ତାହା ବି ଦେଖାନ୍ତି, ମାନେ ପରୀକ୍ଷାଗାର ଅନୁସାରେ। ଆଉ ଆମ ସ୍କୁଲର ପରିବେଶ ମୋତେ ବହୁତ ଭଲ ଲାଗେ। ମତରେ ଯଦି ସରକାର ପୁଣି ଆଉ ଥରେ ପୁନର୍ବାର ସେଠି ଯାଉଥିଲେ, ସେ ଯାହା ଥିଲା ଆଧ୍ୟାତ୍ମିକ ଶିକ୍ଷା ଦିଆହେଉଥିଲା, ସେଇ ବେଦାନ୍ତ ପଢ଼ା ହେଉଥିଲା, ସେମିତି ସେହିପରି ଯଦି ପୁନର୍ବାର କରାଯାଏ ତାହେଲେ ଭଲ ହୁଅ। ଆଞ୍ଚଳିକ ପିଲାମାନେ ମଧ୍ୟ ଯାଆନ୍ତି, ଅଞ୍ଚଳର ସମସ୍ତ ଉନ୍ନତି ହୁଏ, ଅଞ୍ଚଳ ସହ ଆମର ଦେଶର ଅନ୍ୟର ମଧ୍ୟ ଉନ୍ନତି ହେବ। ଉଠାଯାଇଛି କନ୍ୟାଶ୍ରମ, କିନ୍ତୁ ଆର୍ଯ୍ୟକନ୍ୟା ଗୁରୁକୁଳ ବିଦ୍ୟାଳୟ ପୂର୍ବଭଳି ଜାରି ରହିଛି। ସ୍ଥାନୀୟ ଅଞ୍ଚଳର ଅନେକ ଛାତ୍ରୀ ଆଜି ମଧ୍ୟ ଏଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି। ଅନେକ ବିଦ୍ୟାଳୟଗୁଡ଼ିକଠାରୁ ଏଠାକାର ପରିବେଶ ଓ ଶିକ୍ଷାଦାନକୁ ନେଇ ଛାତ୍ରୀମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି। ବିଦ୍ୟାଳୟର ବିଜ୍ଞାନଗାର ହେଉ କିମ୍ବା ପାଠାଗାର, ଖୁବ୍ ଉଚ୍ଚମାନର ସାଜସଜ୍ଜା ସହ ପ୍ରାକୃତିକ ପରିବେଶ ଖୁବ୍ ମନୋରମ ହୋଇଉଠୁଛି। ଆଜି ମଧ୍ୟ ଗୁରୁକୁଳ ଆଶ୍ରମର ଉଜ୍ଜ୍ୱଳତା ରହିଛି। 2016 ହଷ୍ଟେଲ ପ୍ରାୟ ବନ୍ଦ ହୋଇଯାଇଛି। ହଷ୍ଟେଲ ଥିବା ସମୟରେ ଝିଅମାନଙ୍କର ଆଧ୍ୟାତ୍ମିକ ଶିକ୍ଷା ଏଇଠି ଭଲ ଭାବେ ଦିଆଯାଇଥାଏ। ସକାଳୁ ସେମାନଙ୍କୁ ପ୍ରାଣାୟାମ, ଯୋଗ, ହୋମ, ଯଜ୍ଞ ଏଇ ଜ୍ଞାନ ଦିଆଯାଇଥାଏ। ଏଇ ହଷ୍ଟେଲ ବନ୍ଦ ହେବା ଦ୍ୱାରା ପିଲାଙ୍କର ସେଇଟା ବନ୍ଦ ହୋଇଯାଇଛି। ବର୍ତ୍ତମାନ କେବଳ ଡ୍ରେସ୍ କଲର ପିଲାଙ୍କୁ ଯାହା ଟିକିଏ କମ୍ ଦିଆଯାଉଛି ସେ ବିଷୟରେ ଜ୍ଞାନ। ଆଉ ଯେହେତୁ ସରକାରଙ୍କ ଦ୍ୱାରା ଅନ୍ୟ ସବୁ ପଞ୍ଚାୟତରେ ସ୍କୁଲ ହୋଇଗଲା, ଗାର୍ଲସ ଏଜୁକେସନ୍ ପାଇଁ ସରକାର ବିଭିନ୍ନ ଷ୍ଟେପ୍ ନେଇକି ଅନ୍ୟ ଆଡ଼େ ସବୁ ସ୍କୁଲ ହୋଇଗଲା, ଆମର ଏଠି ଗାର୍ଲସ ହଷ୍ଟେଲର ପିଲା ସଂଖ୍ୟା କମିଗଲେ, ଯଦି ପୁଣି ସରକାର ଷ୍ଟେପ୍ ନେଇପାରନ୍ତି ଏଠି ପୁଣି ଗୋଟେ ଗାର୍ଲସ ହଷ୍ଟେଲ ଏଷ୍ଟାବ୍ଲିଶ କରିବା ପାଇଁ, ତାହେଲେ ସେଇ ଆଧ୍ୟାତ୍ମିକ ଶିକ୍ଷା ପୁଣି ଡେଭଲପ୍ କରିପାରନ୍ତା। ଦିନ ଥିଲା ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାରେ ପାଠ ପଢ଼ିବା ପାଇଁ ଛାତ୍ରୀମାନେ ଆସୁଥିଲେ। ଦୀର୍ଘ 51 ବର୍ଷ ଧରି ଛାତ୍ରୀମାନେ ଏଠାରେ ଶିକ୍ଷା ଗ୍ରହଣ କରୁଥିଲେ। ଗତ 3 ବର୍ଷ ହେଲା ତନରଡ଼ାର ଆର୍ଯ୍ୟକନ୍ୟା ଗୁରୁକୁଳ ଆଶ୍ରମ ଛାତ୍ରୀନିବାସ ବନ୍ଦ ହୋଇଯିବା ଫଳରେ ଖାଁ ଖାଁ ପଡ଼ିଛି ଏହି ପୂଜା ମଣ୍ଡପ। ଏଠାରେ ଆଉ ହୋମଯଜ୍ଞ ହେଉନାହିଁ ଏବଂ ଆଧ୍ୟାତ୍ମିକ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଅଞ୍ଚଳର ଅନେକ ଛାତ୍ରୀ। ଯଦି ପ୍ରଶାସନ ନଜର ପଡ଼େ ତେବେ ପୁଣି ଆଧ୍ୟାତ୍ମିକ ଶିକ୍ଷା ପାଇପାରିବେ ଅଞ୍ଚଳର ଛାତ୍ରୀମାନେ। ତନରଡ଼ାରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।